ତାପରେ ଆମର ଦ୍ୱିତୀୟ ଅଭ୍ୟାସ କରିବା ବ୍ୟାୟାମର ପଛକୁ ନେଇକି ହାତକୁ ଦୁଇ ମୁଠା କରିବୁ ଏବଂ ଧୀରେ ଧୀରେ ଆମେ ଜଗିଙ୍ଗ କରିବୁ ଏବଂ ପଛକୁ ଜଗିଙ୍ଗ କରିବୁ ଗୋଡ଼କୁ ଆମେ ପଛ ଆଡ଼କୁ ନେଇ ଆମେ ଲଗାଇବୁ ହିପ୍ରେ ଧୀରେ ଧୀରେ କଣ୍ଟିନ୍ୟୁ କରିବୁ ଗତି ଧୀରେ ଧୀରେ ଦେବୁ ଏକା ସାଙ୍ଗରେ ପୁରା ସ୍ପିଡ଼କୁ ବଢ଼େଇବୁନି ଗତିକୁ ଧୀରେ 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 ଦେବୁ ପୁରା ଶରୀରକୁ ଆମେ ଗୋଟେ ବଲ୍ ଭଳିଆ ଭାବିବୁ ଯେମିତି ବଲ୍କୁ ଆମେ ତଳେ ପକାଇଦେବୁ ପକାଇଲା ପରେ ବାରମ୍ବାର ବାରମ୍ବାର ସେ ଜମ୍ପ କରୁଥାଏ ଠିକ୍ ସେମିତିକା କୌଣସି ଟାଇଟ୍ ରଖିବୁନି ପୁରା ଶରୀରକୁ ଢିଲା ରଖିକି ଅଭ୍ୟାସ କରିବୁ ଏମିତି ଆମେ ଗୋଟେ ମିନିଟ୍ ଅଭ୍ୟାସ କରିବୁ କି ଯାହାର ଯେତିକି ସକ୍ଷମ ସେତିକି କରିବା ଆମେ କୌଣସି ଫୋର୍ସ କରିକି କରିବା ନାହିଁ କୌଣସି ଜବରଦସ୍ତ ଆମେ କରିବା ନାହିଁ ଶରୀର ସାଙ୍ଗରେ ପୁଣି ଧୀରେ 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 କମ୍ କରିବୁ ଧୀରେ ଧୀରେ କମ୍ କରିବୁ ଅଭ୍ୟାସକୁ ଧୀରେ ଧୀରେ କମ୍ କରିବୁ ପୁଣି ସେ ଅଭ୍ୟାସକୁ ଚାଲୁ ରଖିବୁ ଆଗକୁ ଆଣ୍ଠୁକୁ ଆଗକୁ ନେଇକି କରିବୁ ଆଗକୁ ଉଠାଇବୁ ପୁଣି ଆମେ ସବୁବେଳେ ମନେ ରଖିବୁ ହସ ହସ ମୁହଁ ଶରୀରର କୌଣସି ଅଙ୍ଗକୁ ଟାଇଟ୍ କରିବୁ ନାହିଁ ବଲ୍ ଭଳିଆ ଭାବିବୁ ଆମ ଶରୀରକୁ ଏବଂ ଯେମିତି ଜମି ଉପରେ ଭୂମି ଉପରେ ପକାଉଛୁ ଉପରକୁ ଉଠୁଛୁ ଏବଂ ତଳକୁ ପଡ଼ୁଛୁ ସେ ପ୍ରକାର ଦେଖିବୁ ଧୀରେ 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 ସ୍ଲୋ କରିବୁ ବର୍ତ୍ତମାନ ଆମେ ସାଇଡ଼୍ ଜଗିଂ କରିବୁ ସାଇଡ଼୍ ଜଗିଂ କରିବା ସମୟରେ ଧ୍ୟାନ ଦେବୁ ଆମର ଗୋଇଠି କୁହଣୀ ପାଖକୁ ଆସିବ ଗୋଇଠି କୁହଣୀ ପାଖକୁ ଆସିବ ଏବଂ ଯଦି ସମ୍ଭବ ନହେଇପାରିବ କୁହଣୀ ପାଖକୁ ଆସିବା ପାଇଁ ଯେତିକି ହୋଇପାରିବ ଯେମିତି ଆଞ୍ଚଳ ଦିଦି କରୁଛନ୍ତି ସେ ଅବସ୍ଥାରେ କରିବା ଯେମିତି ବିଶ୍ୱ ଭାଇ କରୁଛନ୍ତି ସେ ଅବସ୍ଥାରେ କରିବା ଯଦି ସମ୍ଭବ ନ ହୁଏ ଆଞ୍ଚଳ ଦିଦି ଯେମିତି କରୁଛନ୍ତି ସେ ଅବସ୍ଥା ସେପରି ଆମେ କରିବା ଧୀରେ ଧୀରେ ଆକୁ ଚାଲୁ ରଖିବା ଯେତେ ସମ୍ଭବ ଯେତେ ବଢ଼େଇ ପାରିବୁ ଧୀରେ ଧୀରେ ଏବଂ ଧୀରେ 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 ତାକୁ ସ୍ଥିତିକୁ ଆଣିବୁ ବନ୍ଦ କରିବା ପାଇଁ ଏବଂ ଧୀରେ ଧୀରେ ବନ୍ଦ କରିବୁ ଏବଂ ଦୁଇ ଗୋଡ଼ ମଧ୍ୟରେ 2-3 ଫୁଟ ବ୍ୟବଧାନ ରଖିବୁ ହାତକୁ ଆଣ୍ଠୁ ଉପରେ ରଖିବୁ ଏବଂ ଆଗକୁ ଦେଖିବୁ ଆକୁ କହନ୍ତି ମୁଖ ଧୋଉତି ଶ୍ୱାସକୁ ଛାଡ଼ିବୁ ମୁହଁରେ ଏବଂ ନବୁ ନାକରେ ଜୋରରେ ଶ୍ୱାସକୁ ଛାଡ଼ିବୁ ମୁହଁରେ ହସ ହସ ମୁହଁ ରଖିବୁ କିଛି ସମୟ କରିସାରିବା ପରେ ପୁଣି ବିଶ୍ରାମ କରିବୁ ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ